ବିଟେକ୍ ପାଠ ପଢ଼ି ଦିଗ ଅଲଗା ବାଛିଥିଲେ, କିନ୍ତୁ ମନ ଥିଲା ଓଡ଼ିଶୀ ନୃତ୍ୟରେ। ନୂଆ ନାହିଁ ସେହି କଥା, ମନ ଯଦି ଲାଗୁନି କାହିଁ କରୁ ସେହି କାମ ଅଯଥା। ଯେଉଁ କାର୍ଯ୍ୟ ସ୍ୱପ୍ନର ଉଡ଼ାଣରେ ଇନ୍ଧନ ଭରୁଛି, ଯେଉଁ ଶିକ୍ଷା ତୋ ସ୍ୱପ୍ନକୁ ଆଗକୁ ଠେଲି ଦେଉଛି, ସେହି କାର୍ଯ୍ୟ ଜୀବନରେ କରିବା ଉଚିତ। ଏଯେମିତିକି ବିଟେକ୍ ପଢ଼ିଲେ କିନ୍ତୁ ଓଡ଼ିଶୀ ନୃତ୍ୟରୁ ମନ କାଢ଼ିପାରିଲେନି, ଏ ହେଉଛନ୍ତି ଶେଖର ସୁମନ ମାଝୀ, ଜଣେ ବିଟେକ୍ ଇଞ୍ଜିନିୟର ଛାତ୍ର। ନିଷ୍ଟ ଇଞ୍ଜିନିୟରିଂ କଲେଜରେ ବିଟେକ୍ ସାରିଛନ୍ତି। ସେ ଚାହିଁଥିଲେ ବିଟେକ୍ ପାଠପଢ଼ା ପରେ ଭଲ ଇଞ୍ଜିନିୟରଟେ ହୋଇ ମୋଟା ଅଙ୍କରେ ରୋଜଗାର କରିପାରିଥାନ୍ତେ ଟଙ୍କା, କିନ୍ତୁ ମୁହଁରେ ହସ ଆଉ ଖୁସି ବୋଧ ହୁଏ ନଥାନ୍ତା, କାରଣ ତାଙ୍କ ଖୁସି ଥିଲା ଓଡ଼ିଶୀ ନୃତ୍ୟରେ। ତାଙ୍କର ପିଲାବେଳୁ ହିଁ ଓଡ଼ିଶୀ ନୃତ୍ୟ ଶିଖିବାର ବହୁତ ଇଚ୍ଛା ଥିଲା। ବିଟେକ୍ କରି ଦିଗ ଅଲଗା ବାଛିଥିଲେ, କିନ୍ତୁ ମନ ଥିଲା ଓଡ଼ିଶୀରେ। ଆଜି ତାହା ପୂରଣ ହୋଇଛି ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି ଶେଖର। ଓଡ଼ିଶୀ ନୃତ୍ୟକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ନିମନ୍ତେ ସେ ଚେଷ୍ଟା କରୁଥିବା କହିଛନ୍ତି। ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାକୁ ବଜାୟ ରଖିବା ନିମନ୍ତେ ଏବଂ ଓଡ଼ିଶୀ ନୃତ୍ୟଙ୍କୁ ସର୍ବଶ୍ରେଷ୍ଠର ମାନ୍ୟତା ଦେବା ନିମନ୍ତେ ଆଜି ଏହିଭଳି ଏକ ପ୍ରତିଭାବାନ ବ୍ୟକ୍ତିଙ୍କ ସହିତ ଆମେ ସାକ୍ଷାତକାର କରିଛୁ। ସେ ବାସ୍ତବିକ କଥା ଯଦି ଆମେ କହିବା, ସେ ଜଣେ ବିଟେକ୍ର ଷ୍ଟୁଡେଣ୍ଟ ମଧ୍ୟ ବା ଛାତ୍ର ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ କମ୍ପାନୀରେ ତାକୁ ଚାକିରି ଆସିଥିଲେ ମଧ୍ୟ ତାହାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କର ଇଚ୍ଛା ଥିଲା ଯେ ସର୍ବଶ୍ରେଷ୍ଠ ମାନ୍ୟତାରେ ପ୍ରଦାନ କରିବେ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତକୁ। ଏଭଳି ଏକ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆମେ ପାଇଛୁ, ଯାହାକି ଆମେ ପହଞ୍ଚିଛୁ ତାଙ୍କର ସେଇ ନୃତ୍ୟାଙ୍ଗନ ଷ୍ଟୁଡ଼ିଓରେ ପହଞ୍ଚିଛୁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସର୍ବପ୍ରଥମେ ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି, ଆପଣଙ୍କର ପରିଚୟ କ'ଣ? ଆଜ୍ଞା ନମସ୍କାର, ମୋ ନାଁ ଶେଖର ସୁମନ ମାଝୀ ଏବଂ ମୁଁ ଜଣେ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ନୃତ୍ୟକୁ କେମିତି ପ୍ରଚାର ପ୍ରସାର ହେଇଯିବ ହେବ ସେଇ ବିଷୟରେ ସେଇ ଦିଗରେ ମୁଁ କାର୍ଯ୍ୟ କରୁଛି। ଆପଣ ତ ପେସାରେ ଜଣେ ବିଟେକ୍ର ଛାତ୍ର, ବିଭିନ୍ନ ପ୍ରକାର ଚାକିରି ଆପଣଙ୍କ ପାଖକୁ ଆସୁଥିବ, ତଥାପି ମଧ୍ୟ ଚାକିରିକୁ ବାଦ ଦେଇ ଓଡ଼ିଶୀ ନୃତ୍ୟକୁ କିଭଳି ଭାବରେ ଆପଣ ନେଲେ ଆଉ କ'ଣ କରିବେ? ହଁ, ମୋ ପାଖକୁ ତ ବହୁତ ଚାକିରି ପାଇଁ ବହୁତ ଆସିଥିଲା, କିନ୍ତୁ ମୁଁ ସେହି ସବୁକୁ ମନ କଲିନି ଏବଂ ଓଡ଼ିଶାର କେମିତି ଓଡ଼ିଶାର ସଂସ୍କୃତି ପରମ୍ପରା ଏବଂ ନୃତ୍ୟ ସଙ୍ଗୀତ କିପରି ଆଗକୁ ବଢ଼ିବ ସେଇ ଦିଗରେ ମୁଁ ଚେଷ୍ଟା କରିବି ଏବଂ ଓଡ଼ିଶାର ସଂସ୍କୃତିକୁ ବିଶ୍ୱ ଦରବାରରେ ମଧ୍ୟ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିବି। ଓଡ଼ିଶୀ ନୃତ୍ୟ ପ୍ରତି ଆପଣଙ୍କର ଆରମ୍ଭ କେବେଠୁ ହେଲା ଶିଖିବା ପାଇଁ? ପ୍ରଥମେ ମୁଁ ଓଡ଼ିଶୀ ନୃତ୍ୟ ଆରମ୍ଭ କରିଥିଲି ଗୁରୁଶ୍ରୀ ବିକ୍ରମ ସାମଲଙ୍କ ଠାରୁ। ସେ ହିଁ ମୋତେ ପ୍ରଥମେ ଚୌକ ତ୍ରିଭଙ୍ଗ ଯାହା ଓଡ଼ିଶୀର ବେସିକ୍ ସବୁ ସେ ସବୁ ଶିଖେଇଥିଲେ ମୋତେ, ଏବଂ ପରେ ପରେ ମୁଁ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର ଏବଂ ଗୁରୁଶ୍ରୀ ଜୟନ୍ତ କୁମାର ଆଚାର୍ଯ୍ୟଙ୍କ ଠାରୁ ନୃତ୍ୟ ଶିକ୍ଷା କଲି। ବର୍ତ୍ତମାନ ଦୁର୍ଗାଚରଣ ରଣବୀରଙ୍କ ଠାରେ ନୃତ୍ୟ ଶିକ୍ଷା କରୁଛି। ଏବଂ କ'ଣ କ'ଣ ସବୁ ଓଡ଼ିଶୀ ନୃତ୍ୟ ଶିଖିବା ଦ୍ୱାରା କିଛି କିଛି ପୁରସ୍କାର ପାଇଛନ୍ତି, କ'ଣ ଆଉ କେଉଁ କେଉଁ ସ୍ତରକୁ ଯାଇଛନ୍ତି? ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ମୁଁ ତ କହିପାରିବିନି କେଉଁ ସ୍ତରକୁ ଯାଇଛି, ଲୋକମାନେ ହିଁ ମୋତେ ମାନ୍ୟତା ଦେଇଥାନ୍ତି ଏବଂ ମୁଁ କହିପାରିବିନି ମୋର କେତେ ସ୍ତର ମୁଁ କେତେ ଯାଇଛି। ଏବଂ ବହୁତ ପୁରସ୍କାର ମିଳିଲେ ମଧ୍ୟ ଦର୍ଶକଙ୍କ କରତାଳି ମୋ ପାଇଁ ସର୍ବଶ୍ରେଷ୍ଠ ପୁରସ୍କାର ମୋ ପାଇଁ। ଭବିଷ୍ୟତରେ ଏହି ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟକୁ ସମସ୍ତଙ୍କ ଠାରେ ଘରେ ଘରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ତାଙ୍କ ମୁଖରୁ ମଧ୍ୟ ଶୁଣିଲେ, ପ୍ରତିକ୍ରିୟା ମଧ୍ୟ ରଖିଲେ ଯେ ଓଡ଼ିଶୀ ନୃତ୍ୟକୁ ସର୍ବଶ୍ରେଷ୍ଠର ମାନ୍ୟତା ପ୍ରଦାନ କରିବା, ତାହେଲେ ସେ ଓଡ଼ିଶୀ ନୃତ୍ୟକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ସେ ଜଣେ ବିଟେକ୍ ଷ୍ଟୁଡେଣ୍ଟ ମଧ୍ୟ ରହିଥିଲେ, ଯାହାକି ଚାକିରି ମଧ୍ୟ ଆସିଥିଲା ବିଭିନ୍ନ କମ୍ପାନୀରୁ, ସେ ଚାକିରିକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଜାତୀୟ ଆନ୍ତର୍ଜାତିକ ସ୍ତରରେ କିଭଳି ଭାବରେ ସେ ସୁନାମ ଅର୍ଜନ କରିବେ ଏବଂ ସବୁଯାକ ଶ୍ରେୟ ସେ ଦର୍ଶକ ଉପରକୁ ଛାଡ଼ିଛନ୍ତି, ଯେହେତୁ କଳାକାର ସେମାନେ ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କର ହୃଦୟକୁ ସେ ଜିତିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ଘୋଷ ଯାତ୍ରା ସମୟରେ ମଧ୍ୟ ପୁରୀର ବଡ଼ଦାଣ୍ଡରେ ନିଜର ନୃତ୍ୟ ପରିବେଷଣ କରି ବହୁ ସୁନାମ ଅର୍ଜନ କରିଛନ୍ତି। ଧୀରେ ଧୀରେ ଓଡ଼ିଶୀ ନୃତ୍ୟ ପ୍ରତି ଯେଉଁମାନେ ମନ ବଳାଉନଥିଲେ ଆଜି ସେମାନେ ପୁଣି ମନ ବଳାଉଛନ୍ତି। ଗୁରୁମାନଙ୍କଠାରୁ ଶିକ୍ଷା ଲାଭ କରି ବର୍ତ୍ତମାନ ନିଜେ ଏକ ଉତ୍କଳିକା ଓଡ଼ିଶୀ ନୃତ୍ୟାନୁଷ୍ଠାନ କେନ୍ଦ୍ର ଖୋଲି ଶିଷ୍ୟମାନଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଉଛନ୍ତି। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।